ଧୋନି ଦ ଅନ୍ଟୋଲ୍ ଷ୍ଟୋରୀକୁ ତ ଆପଣମାନେ ଦେଖିଥିବେ, ସେଥିରେ ଧୋନିଙ୍କର ମାନେ ସୁଶାନ୍ତ ସିଂ ରାଜପୁତଙ୍କର କୋ ଆକ୍ଟର ଭାବେ ଅଭିନୟ କରୁଥିବା ଅଭିନେତା ଆଉ ନାହାନ୍ତି। ହଁ, ଏକଥା ଶୁଣିକରି ଆପଣଙ୍କୁ ଅବଶ୍ୟ ଝଟକା ଲାଗିପାରେ। ହଁ, ସନ୍ଦୀପ ନେହେରାଙ୍କର ମୃତ୍ୟୁ ଘଟିଛି ଏବଂ ସେ ନିଜେ ସୁଇସାଇଡ଼ କରିଛନ୍ତି। ହଁ, ଏମିତି ଏକ ଖବର କାଲି ସନ୍ଧ୍ୟାରେ ଶୁଣିବାକୁ ମିଳିଥିଲା, ସନ୍ଦୀପ ନେହେରା ନିଜେ ଆତ୍ମହତ୍ୟା କରିଛନ୍ତି। ସନ୍ଦୀପ ନେହେରାଙ୍କ କହିବା ଅନୁସାରେ ତାଙ୍କ ପତ୍ନୀ ଏବଂ ତାଙ୍କ ଶାଶୁ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ ଏବଂ ଥାନାରେ ତାଙ୍କ ନାଁରେ କେସ୍ ଦେବା ସହିତ ତାଙ୍କ ନାଁରେ ସେ ଆଲିଗେସନ୍ ଆଣିବେ ବୋଲି ମଧ୍ୟ ତଥ୍ୟ ଉଠାଇଥିଲେ। ସନ୍ଦୀପ ନେହେରା ଜଣେ ଭଲ ଆର୍ଟିଷ୍ଟ, କେବଳ ଏମ୍ଏସ୍ ଧୋନି କାହିଁକି, କେଶରୀରେ ମଧ୍ୟ ସେ ଅଭିନୟ କରି ନିଜର ଅଭିନୀତ ଛାପ ଛାଡ଼ିଛନ୍ତି। ସନ୍ଦୀପ ନେହେରା ଜଣେ ଭଲ ଆର୍ଟିଷ୍ଟ ସହିତ ଦୁଇଟି ସୁପରହିଟ୍ ମୁଭିର ସେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ବଲିଉଡ଼ର ସର୍ଟ ଫିଲ୍ମ ହେଉ କିମ୍ବା ସିରିଜ୍ ସବୁଥିରେ ଅଭିନୟ କରି ନିଜର ଛାପ ଛାଡ଼ିଛନ୍ତି ଏହି କଳାକାର ଜଣକ। କେଶରୀ ଆଉ ଏମ୍ଏସ୍ ଧୋନି ଦ ଅନ୍ଟୋଲ୍ଡ ଷ୍ଟୋରୀ ତାଙ୍କ ଜୀବନର ଥିଲା ଟର୍ଣ୍ଣିଂ ପଏଣ୍ଟ। ତେବେ ସ୍ତ୍ରୀଙ୍କର ଅତ୍ୟାଚାର ଏବଂ ଶାଶୁଙ୍କ ଅତ୍ୟାଚାର ସହି ନପାରି ଶେଷରେ ଆତ୍ମହତ୍ୟାର କରିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ସେ ମୃତ୍ୟୁବରଣ ପୂର୍ବରୁ ଏକ ଭିଡ଼ିଓ ପୋଷ୍ଟ କରିଥିଲେ ଯେଉଁଥିରେ ସେ ନିଜର ମୃତ୍ୟୁ ପାଇଁ ଆଲିଗେସନ୍ ଆଣୁଥିଲେ ଯେ ତାଙ୍କର ଶାଶୁ ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ ମେଣ୍ଟାଲି ବହୁତ ସାଇକୋ ଭାବେ ବ୍ୟବହାର କରୁଛନ୍ତି ଏବଂ ମେଣ୍ଟାଲି ବହୁତ ହାରାସ କରୁଛନ୍ତି, ସେଥିପାଇଁ ସେ ଅନଷ୍ଟେବୁଲ୍ ହୋଇଯାଇଛନ୍ତି ଏବଂ ତାଙ୍କ ଜୀବନରେ ଆଉ କିଛି ଷ୍ଟେବୁଲ୍ ନାହିଁ ବୋଲି ଏମିତି ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ତେବେ ଆମେ ତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାକୁ ସଦ୍ଗତି ନିମନ୍ତେ। ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ପରେ ଏବେ ତାଙ୍କ କୋଆକ୍ଟରଙ୍କ ମୃତ୍ୟୁ ଯେ କେଉଁ ଆଡ଼କୁ ବଲିଉଡ଼କୁ ନେଇଯାଉଛି ତାହା ରହିଲା ଦେଖିବାର।